ଆଜ୍ଞା ନମସ୍କାର। ଆଜିର କଥାଟି ଟିକେ ହୃଦୟକୁ ଛୁଇଁବ। କାଲି ରାତିରେ ମୋ ସାଙ୍ଗରେ ଜଣେ ଭାଇ କଥା ହଉଥିଲେ। ତାଙ୍କର ପୁଅ ଆଜିକୁ 4 ବର୍ଷ ହେଲା ଲଭ୍ ମ୍ୟାରେଜ କରିଛନ୍ତି। କିନ୍ତୁ ଦୁଃଖର କଥା, 4 ବର୍ଷ ହେଇଗଲାଣି ଲଭ୍ ମ୍ୟାରେଜ ପରେ ତାଙ୍କ ବୋହୂ ତାଙ୍କ ଘରକୁ ଯାଇନାହାନ୍ତି। ଆହୁରି ଶୁଣି ଦୁଃଖ ଲାଗିଲା, ସେ ବୋହୂଟି ପୁଅ ପାଖକୁ ମଧ୍ୟ ଯାଉନାହିଁ। ପୁଅ ଚାକିରି କରୁଛି ଗୋଟେ ଜାଗାରେ, ବୋହୂ ଚାକିରି କରୁଛି ଗୋଟେ ଜାଗାରେ। ଅନ୍ତତଃ 400ରୁ 500 କିଲୋମିଟର ଡିଷ୍ଟାନ୍ସରେ ସ୍ୱାମୀ ସ୍ତ୍ରୀ ଅଛନ୍ତି। ବାହା ହେବାର ପ୍ରଥମ ମାସ ପରେ ବୋହୂ ଆଉ ପୁଅ ପାଖକୁ ଯାଇନାହାନ୍ତି। ଯଦି ବାହାଘରର ପ୍ରଥମ ମାସ ପରେ ବୋହୂଟି ପୁଅ ପାଖକୁ ଯାଇନାହିଁ, 4 ବର୍ଷ ହେଇଗଲା, ସେ ବାପା ମା ତାଙ୍କର ମାନେ ଅଧା ପାରାଲିସିସ୍ ର ଅବସ୍ଥା। ବାପାଙ୍କର ଡାହାଣ ପଟ ଗୋଡ ହାତ ଚାଲୁନାହିଁ, ଅଧା ଚାଲୁଛି, ଘୁଷୁଡ଼ି ଘୁଷୁଡ଼ି ଯାଉଛନ୍ତି। ଆଉ ମାଟି ପାଗଳ ଭଳିଆ ବସୁଛି। ମା କିଛି ବୁଝୁନାହିଁ ପୁଅର ଅବସ୍ଥା କଣ। ଏଠି ପୁଅ ବାପା ମାଙ୍କୁ ସାହାଯ୍ୟ କରିବାକୁ ଚାହିଁଲେ ବି କିଛି କରିପାରୁନାହିଁ, କାହିଁକିନା ପୁଅ ବି ବାପା ମାଙ୍କଠୁ 200-300 କିଲୋମିଟର ଦୂରରେ ଚାକିରି କରି ରହିଲା। ତାହେଲେ ଏଇ ଯୋଉ ଲଭ୍ ମ୍ୟାରେଜଟି ହେଲା, ଏହାର ଫଳ କେତେ ଦୂର ସେମାନେ ପାଇଲେ? ସ୍ୱାମୀ ସ୍ତ୍ରୀ ସୁଖ କେତେ ଦୂର ପାଇଲେ ଆଉ ଘର ଦ୍ୱାର କଥା କେତେ ଦୂର ବୁଝିଲେ? ଚିନ୍ତା କରି କହିବେ। ରହୁଛି।